ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା ଫୋନ୍ରେ କଥା ହେବା କେତୋଟି ଇଂଲିଶ ସେଣ୍ଟେନ୍ସେସ୍ ଆଉ କେମିତି କଥା ହେବେ ସେ ବିଷୟରେ। ଚାଲ ଆରମ୍ଭ କରିବା। Hello, how are you? ଓଡ଼ିଆରେ ହ୍ୟାଲୋ, ଆପଣ କେମିତି ଅଛନ୍ତି ବା ହ୍ୟାଲୋ, ତୁମେ କେମିତି ଅଛ। ଏହା ସାଧାରଣତଃ ଯେତେବେଳେ ଆମେ ଫୋନ୍ ଲଗାଉ ସେତେବେଳେ କହିଥାଉ। Can you hear me clearly? ମାନେ ତୁମେ ମୋତେ ସ୍ପଷ୍ଟ ଭାବରେ ଶୁଣିପାର କି? ଏହା ସେତେବେଳେ କହିଥାଉ ଯେତେବେଳେ ଆମର ଆବାଜ ତାଙ୍କୁ ଭଲସେ ଶୁଣାଯାଉଛି କି ନାହିଁ ତାହା ନିଶ୍ଚିତ କରିବା ପାଇଁ। Is this a good time to talk? ମାନେ କଥାବାର୍ତ୍ତା କରିବା ପାଇଁ ଏହା ଏକ ଠିକ୍ ସମୟ କି? ଏହା ସେତେବେଳେ ପଚରାଯାଏ ଯେତେବେଳେ ଆମେ ଗୋଟେ ଲୋକକୁ ଗୁରୁତ୍ୱପୂର୍ଣ୍ଣ ଦେଇକି ସେମାନଙ୍କୁ ସମୟ ଅଛି କି ବୋଲି ପଚାରିଥାଉ। What's the weather like over there? ମାନେ ସେଠାରେ ପାଗ କେମିତି ଅଛି? ଏହା ସେତେବେଳେ ପଚାରିଥାଉ ଯେତେବେଳେ ଆମେ କାହାକୁ ଫୋନ୍ରେ କଥା ହେଇଥାଉ ଆଉ ସେମାନଙ୍କର ପାଗ ବିଷୟରେ ପଚାରିଥାଉ ବା ସେମାନଙ୍କ ଆଡ଼େ ପାଗ କେମିତି ଚାଲିଛି ସେ ବିଷୟରେ ପଚାରିଥାଉ। ବେଳେବେଳେ ଆମେ ଆମ ଆଡ଼େ ବର୍ଷା ହେଉଥିଲେ ଆମେ ତାହା ଜାଣିବା ପାଇଁ ସେମାନଙ୍କ ଆଡ଼େ ବି ବର୍ଷା ହେଉଛି କି ନାହିଁ ତାହା ପଚାରିବା ପାଇଁ ଫୋନ୍ କରିଥାଉ। Did you have a good day? ମାନେ ତୁମର ଏକ ଭଲ ଦିନ ଅଛି କି? ଆମେ ଏହା ସେତେବେଳେ କାହାକୁ ପଚାରିଥାଉ ଯେତେବେଳେ ସେମାନେ କେଉଁ ଦିନକୁ ଠିକ୍ ଭାବୁଥିବେ ବା ଆମେ ଜାଣିନଥିବୁ କେଉଁ ଦିନ ସେମାନଙ୍କୁ ଠିକ୍ ଲାଗୁଥିବ, ସେତେବେଳେ ଏହା ଆମେ ପଚାରିଥାଉ। I just wanted to say hi and see how things are going. ମାନେ ମୁଁ କେବଳ ହାଏ କହିବାକୁ ଏବଂ କିପରି ଚାଲିଛି ଦେଖିବାକୁ ଚାହୁଁଥିଲି। ବେଳେବେଳେ ଆମେ କାହାକୁ ଫୋନ୍ କରିଥାଉ କେମିତି ଚାଲିଛି, କ'ଣ କରୁଛନ୍ତି ଆଉ କେମିତି କରୁଛନ୍ତି ତାହା ବିଷୟରେ ଜାଣିବା ପାଇଁ। ଆଉ ସାମ୍ନା ଲୋକ ଯଦି ପଚାରିବେ କ'ଣ ପାଇଁ ଫୋନ୍ କରିଛ ବୋଲି, ତୁମେ ଏହି ଆନ୍ସର୍ ଦେଇପାରିବ। Are you busy at the moment? ମାନେ ଆପଣ ଏହି ସମୟରେ ବ୍ୟସ୍ତ ଅଛନ୍ତି କି? ଏହା ବ୍ୟସ୍ତ ଲୋକମାନଙ୍କୁ ପଚାରି ପାରିବା। I have some exciting news to share with you. ମାନେ ଆପଣଙ୍କୁ କହିବାକୁ ମୋତେ କିଛି ରୋମାଞ୍ଚକର ଖବର ଅଛି। ଏହା ସେତେବେଳେ ଆମେ କାହାକୁ କହିପାରିବା ଯେତେବେଳେ କିଛି ଭୟଙ୍କର ଖବର ଥିବ ବା ଉତ୍ସାହଜନକ ଖବର ଥିବ, ସେ ବିଷୟରେ ଆମେ ବାଣ୍ଟିବା ପାଇଁ ଚାହୁଁଥିବୁ। How was your weekend? ଏହା ଆମେ ସେତେବେଳେ ପଚାରି ପାରିବା ଯେତେବେଳେ ଶନିବାର ଆଉ ରବିବାର ଯାହା ଛୁଟି ଥିଲା ସେମାନେ କେମିତି କଟାଇଲେ ବା କେମିତି ବିତାଇଲେ ସେ ବିଷୟରେ ଆମେ ପଚାରିବା ପାଇଁ ଏହା ବ୍ୟବହାର କରିପାରିବା। Do you have any plans for the evening? ମାନେ ସନ୍ଧ୍ୟାରେ ତୁମର କୌଣସି ଯୋଜନା ଅଛି କି? ଆମେ ସେତେବେଳେ ଏହା କାହାକୁ ପଚାରିଥାଉ ଯେତେବେଳେ ଆମେ ଜାଣିବା ପାଇଁ ଚାହୁଁଥିବୁ ସନ୍ଧ୍ୟାରେ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ବା କ'ଣ କରିବେ। Have you seen the latest movie that came out? ମାନେ ତୁମେ ଏବେ ବାହାରିଥିବା ଚଳଚ୍ଚିତ୍ର ଦେଖିଛ କି? ମାନେ ଆପଣ ପଚାରୁଛନ୍ତି କି ଏବେ ବାହାରିଥିବା ବା ଏବେ ରିଲିଜ୍ ହେଇଥିବା ମୁଭି ଦେଖିଛ କି? What's your favourite TV show at the moment? ମାନେ ଏହି ସମୟରେ ତୁମର ପ୍ରିୟ ଟିଭି ଶୋ କ'ଣ? Have you tried that new restaurant in town? ମାନେ ତୁମେ ସହରରେ ସେଇ ନୂତନ ହୋଟେଲରେ ଯାଇଛ କି? ଏହା ସେତେବେଳେ କହିପାରିବ ଯେତେବେଳେ ଟାଉନରେ ଗୋଟିଏ ନୂଆ ହୋଟେଲ ତିଆରି ହୋଇଥିବ, ସେ ବିଷୟରେ କଥା ହେବା ପାଇଁ ଏହା କହିପାରିବ। How's your family doing? ମାନେ ତୁମର ପରିବାର କେମିତି ଅଛନ୍ତି? Did you finish reading that book I recommended? ମାନେ ମୁଁ ସୁପାରିଶ କରିଥିବା ସେଇ ପୁସ୍ତକ ପଢ଼ିବା ଶେଷ କରିଲ କି? ଯେତେବେଳେ ତୁମେ କାହାକୁ ଗୋଟିଏ ବହି ସୁଝାବ ଦେଇଥିବ ପଢ଼ିବା ପାଇଁ, ସେତେବେଳେ ଏହା ପଚାରି ପାରିବ। How's your health these days? ମାନେ ଆଜିକାଲି ତୁମର ସ୍ୱାସ୍ଥ୍ୟ କେମିତି ଅଛି? Are you enjoying your vacation? ମାନେ ତୁମେ ତୁମର ଛୁଟି ଉପଭୋଗ କରୁଛ କି? ଏହା ସେତେବେଳେ ୟୁଜ୍ କରିପାରିବ ଯେତେବେଳେ ତୁମର ସାଙ୍ଗ ବା ସମ୍ପର୍କୀୟ ଛୁଟିରେ ଯାଇଥିବେ ଆଉ ତୁମେ ପଚାରିବା ପାଇଁ ଚାହୁଁଥିବ ସେ ଛୁଟି କେମିତି ଚାଲିଛି। I heard you're planning a trip. Where are you going? ମାନେ ମୁଁ ଶୁଣିଛି ତୁମେ ଏକ ଯାତ୍ରା ଯୋଜନା କରିଛ। ତୁମେ କୁଆଡ଼େ ଯାଉଛ? Have you heard about the new job opening? ମାନେ ନୂତନ ଚାକିରି ଖୋଲିବା ବିଷୟରେ ତୁମେ ଶୁଣିଛ କି? Can I ask for your advice on something? ମାନେ ମୁଁ କିଛି ବିଷୟରେ ତୁମର ପରାମର୍ଶ ମାଗିପାରିବି କି? ଏହା ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଆମେ କାହାକୁ ପରାମର୍ଶ ମାଗିବା ପାଇଁ ଚାହୁଁଥିବୁ। Did you watch the sports game last night? ମାନେ ଗତକାଲି ରାତିରେ ତୁମେ କ୍ରୀଡ଼ା ଖେଳ ଦେଖିଛ କି? ଯେତେବେଳେ ଆମେ କାହାକୁ ପଚାରିବା ପାଇଁ ଚାହୁଁଥିବୁ କ୍ରିକେଟ ବିଷୟରେ ବା କେଉଁ ଖେଳ ବିଷୟରେ ଯାହାକି ରାତିରେ ଚାଲିଥିବ। I hope everything is going well with your project. ମାନେ ମୁଁ ଆଶା କରୁଛି ତୁମର ପ୍ରୋଜେକ୍ଟ ସହିତ ସବୁକିଛି ଠିକ୍ ଅଛି। I wanted to thank you for your help. ମାନେ ତୁମର ସାହାଯ୍ୟ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହୁଁଥିଲି। Is there anything I can assist you with? ମାନେ ଏମିତି କିଛି ଅଛି କି ଯାହା ମୁଁ ତୁମକୁ ସାହାଯ୍ୟ କରିପାରିବି? What's your favourite hobby? ମାନେ ତୁମର ପ୍ରିୟ ସଉକ କ'ଣ? ହବି ବା ସଉକ ମାନେ ଯାହାକି ଆମେ ଫ୍ରି ଟାଇମ୍ରେ କରିଥାଉ। Did you see the recent news headlines? ମାନେ ତୁମେ ଏବର ମୁଖ୍ୟ ଖବର ଦେଖିଛ କି? How's your pet doing? ତୁମର ଗୃହପାଳିତ ପଶୁ କେମିତି ଅଛି? Are you attending the conference next month? ମାନେ ତୁମେ ଆସନ୍ତା ମାସର ସମ୍ମିଳନୀରେ ଯୋଗ ଦେଉଛ କି? Did you receive the package I sent you? ମାନେ ମୁଁ ତୁମକୁ ପଠାଇଥିବା ପାର୍ସେଲ ପାଇଲ କି? I wanted to apologize for the misunderstanding. ମାନେ ଭୁଲ ବୁଝାମଣା ପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଥିଲି। How's your new job going so far? ମାନେ ତୁମର ନୂଆ କାମ ଏପର୍ଯ୍ୟନ୍ତ କେମିତି ଚାଲିଛି? Just wanted to say goodbye and take care. ମାନେ ମୁଁ କେବଳ ବିଦାୟ ଏବଂ ତୁମର ଯତ୍ନ ନିଅ କହିବାକୁ ଚାହୁଁଥିଲି। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।